ବର୍ତ୍ତମାନ ବଡ଼ ଖବର ପୁଣି ଆସୁଛି ପାଣିପାଗକୁ ନେଇ ନୂଆ ଅପଡେଟ୍। ରାଜ୍ୟକୁ ଡରାଉଛି ପୁଣି ଯୋଡ଼ା ଲଘୁଚାପ। 27ରେ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା, ସେପଟେ 29ରେ ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟକୁ ପୁଣି ଫେରିବ ଅତି ପ୍ରବଳ ବର୍ଷା। କାଲିଠାରୁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 27 ଅର୍ଥାତ୍ ଆସନ୍ତାକାଲିଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ର କୁର୍ତ୍ତରାତ୍ରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ ହୋଇଥିବାବେଳେ ଫେରିଗାଁରେ 116.8 ମିଲିମିଟର, ବରମୂଳ 85.1 ମିଲିମିଟର, ବଅଁରପାଳ 77.4 ମିଲିମିଟର, କେସିଙ୍ଗା 76 ମିଲିମିଟର, ବଙ୍ଗମୁଣ୍ଡା 74 ମିଲିମିଟର, ମୋହନା 73.8 ମିଲିମିଟର, ଦଶପଲା 68 ମିଲିମିଟର, ଝରିଗା 68 ମିଲିମିଟର, ଫୁଲବାଣୀ 62 ମିଲିମିଟର ଏବଂ ଫରଜଙ୍ଗରେ 60 ମିଲିମିଟର ବର୍ଷା ହୋଇଛି। ତେବେ ଆଜି ଭବାନୀପାଟଣା, ଟିଟିଲାଗଡ଼ ଅଞ୍ଚଳରେ ହାଲକା ବର୍ଷା ହୋଇଛି। 27ରେ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ମହାନଦୀ ଉପମୁଣ୍ଡରୁ ଜଳଭଣ୍ଡାରକୁ 94.895 କ୍ୟୁସେକ୍ ଜଳ ପ୍ରବେଶ କରୁଥିବାବେଳେ 105,938 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କନ୍ଧମାଳ, ଅନୁଗୁଳ ଏବଂ ନୟାଗଡ଼ର କିଛି ଅଞ୍ଚଳରେ ମଧ୍ୟମ ବର୍ଷା ହୋଇଥିବାରୁ ଆଜି ମହାନଦୀର ଖଇରମାଳରେ ଜଳସ୍ତର ବଢ଼ିଛି। ଜଳକା ମଥାନୀରେ ବିପଦ ସଂକେତ ଉପରେ ଚାଲିଛି। ତେବେ ପୁରୁଷୋତ୍ତମପୁରରେ ଋଷିକୁଲ୍ୟା, ପାନପୋଷ ଓ ଜେନାପୁରରେ ବ୍ରାହ୍ମଣୀ ଏବଂ ସୁନ୍ଦରଗଡ଼ରେ ଏହି ଜଳସ୍ତର ବଢ଼ୁଛି। ସେପଟେ ଆସୁଛି 29ରେ ଆଉ ଏକ ଲଘୁଚାପ, ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ପୁଣି ବନ୍ୟା ବିପଦ ଦେଖାଯାଇପାରେ ବୋଲି ଏପରି କିଛି କୁହାଯାଉଛି। ତେବେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।